ନଭେମ୍ବର ମାସରେ ପ୍ରତ୍ୟେକ ବିଦ୍ୟାଳୟରେ ହେବ SEAS ପରୀକ୍ଷା। ଏହା ଆସନ୍ତା 3 ତାରିଖରେ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ, ଉଚ୍ଚ ପ୍ରାଥମିକରେ ଷଷ୍ଠ ଶ୍ରେଣୀ ଏବଂ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ପିଲାମାନଙ୍କୁ ନେଇ ଏହି SEAS ପରୀକ୍ଷା ହେବ। ତ ଆସନ୍ତୁ ବର୍ତ୍ତମାନ SEAS ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ ଏବଂ ଏହାର ସଠିକ୍ ଉତ୍ତର କ'ଣ ହେବ ସେ ବିଷୟରେ ସବିଶେଷ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ DKD ଅଲୱେଜ୍ ଅଫ୍ କେ ସାର୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ ବର୍ତ୍ତମାନ SEAS ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିବ ଏବଂ ତାହାର ସଠିକ୍ ଉତ୍ତର କ'ଣ ହେବ ସେ ବିଷୟରେ ସବିଶେଷ ଜାଣିନେବା। ତ ଦେଖନ୍ତୁ, ଏହା ହେଉଛି ଷଷ୍ଠ ଶ୍ରେଣୀର ପିଲାମାନଙ୍କର SEAS ଅଭ୍ୟାସ ପ୍ରଶ୍ନ। ତ ଆସନ୍ତୁ ବର୍ତ୍ତମାନ ଏହାକୁ ଆଲୋଚନା କରିବା ଏବଂ ଏହାର ସଠିକ୍ ଉତ୍ତର ଜାଣିବା। ତ ପ୍ରଥମେ 1 ନମ୍ବରରେ ରହିଛି, ଦେଖନ୍ତୁ କିଛି ଚିତ୍ର ରହିଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆପଣଙ୍କ ସମୟଠାରୁ ଜୀବନ ଅନେକ ମୂଲ୍ୟବାନ, ଏବଂ ତା ତଳେ 5 ଚିତ୍ର ରହିଛି, ଗାଡ଼ି ଧୀରେ ଚଲାନ୍ତୁ ଲେଖାଯାଇଛି, 2-ଚକିଆ ଯାନ ବାହନ ଚଳାଇବା ସମୟରେ ହେଲମେଟ୍ର ବ୍ୟବହାର ଏକାନ୍ତ ଆବଶ୍ୟକ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ, କାର୍ ଚଳାଉଥିବା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ରାସ୍ତା ପାର ହେବା ବେଳେ ବାମ ଡାହାଣ ଦେଖି ସତର୍କତାର ସହ ଗାଡ଼ି ଚଳାନ୍ତୁ, ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ଏବଂ ତା ତଳେ ଲାଲି ଅକ୍ଷରରେ ଲେଖାଯାଇଛି, ନିଜ ଜୀବନ ନିଜ ହାତରେ, ସତର୍କ ରୁହନ୍ତୁ, ଦୁର୍ଘଟଣାରୁ ମୁକ୍ତ ରୁହନ୍ତୁ। ତାପରେ ପ୍ରଶ୍ନ ଦେଖନ୍ତୁ, 1 ନମ୍ବରରେ ରହିଛି, 2-ଚକିଆ ଯାନ ଚଳାଇଲା ବେଳେ ଆମେ କ'ଣ କରିବା? ତ ଏରେ ଅପ୍ସନ୍ ରହିଛି ଟ୍ରାଫିକ୍ ନିୟମ ମାନିବା, ବିରେ ରହିଛି ମୋବାଇଲ ବ୍ୟବହାର କରିବା, ସିରେ ରହିଛି ସିଟ୍ ବେଲ୍ଟ ବାନ୍ଧିବା, ଏବଂ ଡିରେ ରହିଛି ଦ୍ରୁତ ଗତିରେ ଗାଡ଼ି ଚଳାଇବା। ତ ଏହାର ସଠିକ୍ ଉତ୍ତର ହେବ ଏ, ଟ୍ରାଫିକ୍ ନିୟମ ମାନିବା। ତାପରେ 2ରେ ଦେଖନ୍ତୁ, ପୋଷ୍ଟରରେ କେଉଁ ବିଷୟରେ କୁହାଯାଇଛି? ଏରେ ରହିଛି ଟ୍ରାଫିକ୍ ନିୟମ, ବିରେ ରହିଛି ଦୁର୍ଘଟଣାରୁ ରକ୍ଷା ପାଇବାର ଉପାୟ, ସିରେ ରହିଛି ଗାଡ଼ି ଚଳାଇବା ନିୟମ, ଏବଂ ଡି ରହିଛି ସମୟ ବଞ୍ଚାଇବାର ଉପାୟ। ତ ଏଠି ଯେତେଗୁଡ଼ିକ ଚିତ୍ର ରହିଛି ଏଗୁଡ଼ିକ ସବୁ ଗାଡ଼ି ଚଳାଇବାର ନିୟମ, ତେଣୁ ସି ହେବ ଏହାର ସଠିକ୍ ଉତ୍ତର। ତାପରେ 3ରେ ଦେଖନ୍ତୁ, ପୋଷ୍ଟର ଅନୁସାରେ କ'ଣ ବେଶୀ ମୂଲ୍ୟବାନ? ଏରେ ରହିଛି ଯାନବାହନ, ବିରେ ସମୟ, ସିରେ ଜୀବନ, ଡିରେ ମୋବାଇଲ। ତ ଉତ୍ତର ହେବ ସି, ଜୀବନ। ତାପରେ 4 ନମ୍ବର ଦେଖନ୍ତୁ, ଟ୍ରାଫିକ୍ ନିୟମ ଅନୁଯାୟୀ 2-ଚକିଆ ଯାନ ଚଳାଇବା ପାଇଁ କେଉଁଟି ବାଧ୍ୟତାମୂଳକ? ଏରେ ରହିଛି ହେଲମେଟ୍ ପିନ୍ଧିବା, ବିରେ ରହିଛି ସିଟ୍ ବେଲ୍ଟ ପିନ୍ଧିବା, ସିରେ ସତର୍କ ରହିବା, ଡିରେ ମୋବାଇଲ ବନ୍ଦ ରଖିବା। ତ ଟ୍ରାଫିକ୍ ନିୟମ ଅନୁଯାୟୀ ହେଲମେଟ୍ ପିନ୍ଧିବା, ତେଣୁ ଏ ହେବ ଏହାର ସଠିକ୍ ଉତ୍ତର। 5ରେ ଦେଖନ୍ତୁ, ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କ'ଣ କରିବା? ଗାଡ଼ି କମ୍ ଚଳାଇବା, ମୋବାଇଲର କମ୍ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ସତର୍କ ରହିବା, ବାମ ଡାହାଣ ଦେଖିବା। ତ ସି, ଗାଡ଼ି ଚାଳନା ସମୟରେ ସତର୍କ ରହିବା। ତାପରେ ଦେଖନ୍ତୁ, ତଳେ ଦିଆଯାଇଥିବା ପୋଷ୍ଟରଟିକୁ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ଶୀତଦିନ ସକାଳ, ରିମା ଓ ସୀମା 2 ସାଙ୍ଗ ହୋଇ ହରିପୁର ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି। ରିମା ସୀମାକୁ କହିଲା, କାଲି TVରେ ଶୀତ ପ୍ରଭାବ ଉପରେ ସତର୍କତା ସୂଚନା ପ୍ରସାରଣ ହୋଇଥିଲା, ସେଥିରେ ଭୀଷଣ ଶୀତରେ ଘରେ ରହିବାକୁ, ଶୀତ ବସ୍ତ୍ର ପିନ୍ଧିବାକୁ, ଗରମ ଖାଦ୍ୟ ଏବଂ ଉଷୁମ ପାଣି ପିଇବାକୁ, ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ଘୋଡ଼ାଇ ରଖିବାକୁ, ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ TV, ରେଡ଼ିଓ ଏବଂ ସମ୍ବାଦପତ୍ରର ସୂଚନା ପ୍ରତି ଧ୍ୟାନ ଦେବା ପାଇଁ, ନିଆଁ ପୋଇବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ସତର୍କ ସୂଚନା ଦିଆଯାଇଥିଲା। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପରିଷଦ କର୍ତ୍ତୃପକ୍ଷ ତରଫରୁ ଏହି ସୂଚନା ଦିଆଯାଇଥିଲା। ଏହା ରାଜୀବ ଭବନ ଭୁବନେଶ୍ୱରରୁ ପ୍ରସାର କରାଯାଇଥିଲା ଏବଂ ଶେଷରେ କୁହାଗଲା, ସଚେତନତା ଓ ସତର୍କତା ହିଁ ସୁରକ୍ଷା। ଏହା ଶୁଣି ସୀମା ଟିକେ ରହିଗଲା, ଦୌଡ଼ି ଯାଇ ତାର ଓ ରିମାର ଶୀତ ବସ୍ତ୍ର ନେଇ ଆସିଲା। ତ ପ୍ରଶ୍ନ ରହିଛି ଦେଖନ୍ତୁ, 1ରେ ରହିଛି, ସଚେତନ ବାର୍ତ୍ତାଟି କିଏ ପ୍ରଦାନ କରିଥିଲେ?
ତ ଅପସନ୍ ରହିଛି ଓଡ଼ିଆ ବିପର୍ଯ୍ୟୟ ପରିଚାଳନା ପରିଷଦ, ଓଡ଼ିଶା ସମବାୟ ପରିଚାଳନା ପରିଷଦ, ଓଡ଼ିଶା ବିଦ୍ୟାଳୟ ପରିଚାଳନା ପରିଷଦ ଏବଂ ଓଡ଼ିଶା ସୂଚନା ଓ ପରିଚାଳନା ପରିଷଦ। ତ ଏ ହେଉଛି ଏହାର ସଠିକ୍ ଉତ୍ତର। ଦୁଇରେ ଦେଖନ୍ତୁ, ରାଜୀବ ଭବନ କେଉଁଠାରେ ଅବସ୍ଥିତ? ତ ରାଜୀବ ଭବନ ହରିପୁର ରହିଛି, ଭୁବନେଶ୍ୱର ରହିଛି, କଣାସ କଟକ, ତ ଭୁବନେଶ୍ୱରରେ ଅବସ୍ଥିତ, ତେଣୁ ଏହାର ସଠିକ୍ ଉତ୍ତର ହେବ ବି। ତିନିରେ ଦେଖନ୍ତୁ, ଟିଭିରେ କ'ଣ ପ୍ରସାରିତ ହେଉଥିଲା? ଏରେ ରହିଛି ଶୀତର ପ୍ରକୋପ, ବିରେ ରହିଛି ଶୀତ ପ୍ରବାହର ସତର୍କ ସୂଚନା, ସିରେ ରହିଛି ଶୀତର କାରଣ, ଡିରେ ରହିଛି ଡାକ୍ତରଙ୍କ ଭୂମିକା। ତ ଏହାର ସଠିକ୍ ଉତ୍ତର ହେବ ବି, ଶୀତ ପ୍ରବାହର ସତର୍କ ସୂଚନା। ଚାରିରେ ରହିଛି ଦେଖନ୍ତୁ, ଶୀତରୁ ରକ୍ଷା ପାଇବା କ'ଣ କରିବା ଉଚିତ ନୁହେଁ? ତ ଘରେ ରହିବା, ଶୀତବସ୍ତ୍ର ପିନ୍ଧିବା, ଥଣ୍ଡା ପାଣି ପିଇବା, ଡାକ୍ତରଙ୍କ ପରାମର୍ଶ କରିବା। ତ ଯେହେତୁ ଏଠି ଉଚିତ ନୁହେଁ କୁହାଯାଇଛି, ତେଣୁ ଏହାର ସଠିକ୍ ଉତ୍ତର ହେବ ସି, ଥଣ୍ଡା ପାଣି ପିଇବା। ତାପରେ ପାଞ୍ଚରେ ଦେଖନ୍ତୁ, ସୀମା କାହିଁକି ଶୀତବସ୍ତ୍ର ରୀମାକୁ ଦେଲା? ଏରେ ରହିଛି ଶୀତରୁ ରକ୍ଷା ପାଇବା ପାଇଁ, ଗରମରୁ ରକ୍ଷା ପାଇବା ପାଇଁ, ସିରେ ରହିଛି ସରକାରଙ୍କ ନିୟମ ମାନିବା ପାଇଁ, ଏବଂ ଡି ରହିଛି ବିଦ୍ୟାଳୟରେ ବୁଝାଇବା ପାଇଁ। ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ, ଏ ହେବ ଶୀତରୁ ରକ୍ଷା ପାଇବା ପାଇଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ସମା ସରକାରୀ ବାଳିକା ବିଦ୍ୟାଳୟ ଗୋପାଳପୁରରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ତ ପ୍ରଶ୍ନ ରହିଛି, ସମା କେଉଁ ଶ୍ରେଣୀରେ ପଢ଼େ? ତ ଏହାର ସଠିକ୍ ଉତ୍ତର ହେଉଛି, ପ୍ରଥମ ଅଛି, ପଞ୍ଚମ, ଷଷ୍ଠ, ଅଷ୍ଟମ, ତେଣୁ ଷଷ୍ଠ ସି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଦୁଇ ନମ୍ବର ରହିଛି, ସମା କେଉଁ ଦିନ ନୂଆ ବହି ପଢ଼ିବାକୁ ସୁଯୋଗ ପାଇବ? ତ ଏହାର ସଠିକ୍ ଉତ୍ତର ହେବ ସି, ବୁଧବାର। ତାପରେ ଦେଖନ୍ତୁ ତିନି ନମ୍ବର, ତ ତିନି ନମ୍ବର ଦେଖନ୍ତୁ, ସପ୍ତାହରେ କେତେ ଦିନ ଡ୍ରଇଂ ପିରିୟଡ଼ ଅଛି? ଏରେ ଅଛି ତିନି, ବିରେ ଦୁଇ, ସିରେ ଏକ, ଡିରେ ଚାରି। ତ ବି ହେବ ସଠିକ୍ ଉତ୍ତର ଦୁଇ। ତ ଚାରି ନମ୍ବର ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ସେ ଖୁସି ହୋଇ କାହିଁକି ଘରକୁ ଫେରେ? ଏରେ ରହିଛି ଶେଷ ପିରିୟଡ଼ରେ ନାଚ ଗୀତ କରେ, ବିରେ ରହିଛି ଶେଷ ପିରିୟଡ଼ରେ ଡ୍ରିଲ୍ କରେ, ସିରେ ରହିଛି ଶେଷ ପିରିୟଡ଼ରେ ବଗିଚା କାମ କରେ, ଏବଂ ଡିରେ ରହିଛି ଶେଷ ପିରିୟଡ଼ରେ ଖେଳ ଖେଳେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଏ, ଶେଷ ପିରିୟଡ଼ରେ ନାଚ ଗୀତ କରେ। ତାପରେ ପାଞ୍ଚ ନମ୍ବର ଦେଖନ୍ତୁ, ସମାର ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏରେ ରହିଛି ଗୋପାଳପୁରରେ, ବିରେ ରହିଛି ତା ଘର ପାଖରେ, ସିରେ ରହିଛି ହରିପୁର, ଡିରେ ରହିଛି ରାମଚନ୍ଦ୍ରପୁର। ତ ଏହାର ସଠିକ୍ ଉତ୍ତର ହେବ ଏ, ଗୋପାଳପୁରରେ। ତାପରେ ଆସନ୍ତୁ ପୁନର୍ବାର ଆଉ ଏକ ଅନୁଚ୍ଛେଦ ରହିଛି, କରୋନା ଏକ ଭୂତାଣୁବାହିତ ରୋଗ, ଏହାର ଉତ୍ପତ୍ତି ଚୀନ ଦେଶରେ ହୋଇଥିଲା। ତ ଏକ ନମ୍ବର ଦେଖନ୍ତୁ, କରୋନା ଏକ ଡେସ୍ ବାହିତ ରୋଗ, ଆଇରେ ଅଛି ଜଳ, ଟୁ ଆଇରେ ଅଛି ବାୟୁ, ଏବଂ ଥ୍ରୀ ଆଇରେ ଅଛି ଜୀବାଣୁ, ଆଇଭିରେ ଅଛି ଭୂତାଣୁ। ତ ଏହାର ସଠିକ୍ ଉତ୍ତର ହେବ ଆଇଭି, ଭୂତାଣୁ। ତାପରେ ଦୁଇ ନମ୍ବର ଦେଖନ୍ତୁ, କରୋନା ସଂକ୍ରମିତଙ୍କ ପାଖରେ କେଉଁ ସବୁ ଲକ୍ଷଣ ଦେଖାଯାଏ? ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧହୀନତା, ଥଣ୍ଡା, ଜ୍ୱର ଓ ଗନ୍ଧହୀନତା, ଏବଂ ଡିରେ ରହିଛି ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧହୀନତା, ତେଣୁ ଡି ହେବ ଏହାର ସଠିକ୍ ଉତ୍ତର। ତିନିରେ ଦେଖନ୍ତୁ, କରୋନା ରୋଗ କେଉଁ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା? ଆଇରେ ରହିଛି ଚୀନ, ଟୁ ଆଇରେ ଭାରତ, ଥ୍ରୀ ଆଇରେ ରୁଷିଆ, ଏବଂ ଆଇଭିରେ ଆମେରିକା। ତ ଏହାର ସଠିକ୍ ଉତ୍ତର ହେଉଛି ଆଇ, ଚୀନ। ଚାରି ନମ୍ବରରେ ଦେଖନ୍ତୁ, କରୋନା ଠାରୁ ଦୂରେଇ ରହିବା ପାଇଁ ଆମେ କ'ଣ କରିବା? ପ୍ରାଣାୟାମ କରିବା, ଟୁରେ ଜନଗହଳି ସ୍ଥାନରେ ରହିବା, ଥ୍ରୀ ଆଇରେ ଦୂରତା ରକ୍ଷା କରିବା, ଆଇଭି ମୁହଁରେ ମାସ୍କ ପିନ୍ଧିବା ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଆଇ, ପ୍ରାଣାୟାମ କରିବା। ତାପରେ ପାଞ୍ଚ ନମ୍ବର ଦେଖନ୍ତୁ, ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରିବା? ପୁଷ୍ଟିକର ଖାଦ୍ୟ ଖାଇବା, ଟୁ ଆଇରେ ରହିଛି ଜନଗହଳି ସ୍ଥାନରୁ ଦୂରେଇ ରହିବା, ଥ୍ରୀ ଆଇରେ ରହିଛି ମାସ୍କ ପିନ୍ଧିବା, ଆଇଭିରେ ରହିଛି ପରସ୍ପରକୁ ସହଯୋଗ କରିବା। ତ ଏହାର ସଠିକ୍ ଉତ୍ତର ହେବ ଆଇ, ପୁଷ୍ଟିକର ଖାଦ୍ୟ ଖାଇବା। ତ ଇଏ ଥିଲା SEAS ଷଷ୍ଠ ଶ୍ରେଣୀ ଓଡ଼ିଆର ପ୍ରଶ୍ନ ଏବଂ ତାହାର ଉତ୍ତର। ଏହି ପ୍ରକାର ପ୍ରଶ୍ନ ପରୀକ୍ଷାରେ ଆସିପାରେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଶେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।